ଓଁ ସର୍ବେ ସୁଖିନୋ ଭବନ୍ତୁ, ସୁଖିନୋ ଭବନ୍ତୁ। ଜୟ ଜଗନ୍ନାଥ। ସଭ୍ୟତା, ସଂସ୍କୃତି, ସଂସ୍କାର, ପରମ୍ପରା, ପ୍ରାଚୀନତାର ସ୍ମୃତି, କଳା, ଐତିହ୍ୟ, କାରିଗରୀ, ଭାସ୍କର୍ଯ୍ୟ, ଏ ସମସ୍ତର ସମ୍ଭାର ଉତ୍କଳ ମାଟି। ଆର୍ଯ୍ୟ ବର୍ତ୍ତ ଭାରତ ବର୍ଷର ପୁଣ୍ୟ ଉତ୍କଳ ମାଟି ପର୍ବପର୍ବାଣୀ, ବ୍ରତ, ଉପାସନା, ପରମ୍ପରାକୁ ନେଇ ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଳଙ୍କୃତ କରିଥିବା ଏଇ ଉତ୍କଳ ମାଟି। ବନ୍ଦେ ଉତ୍କଳ ଜନନୀ। ଆସନ୍ତୁ, ଆଜି ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲ ମାଧ୍ୟମରେ ଏକ ଆଧ୍ୟାତ୍ମିକ ପରିବେଶ ଦେଖିବା। ଏକ ଆଧ୍ୟାତ୍ମିକ ମନ୍ଦିର ମାଳିନୀ ଓଡ଼ିଶା, କଟକ ଜିଲ୍ଲାର ଆପଣମାନଙ୍କର କଣ୍ଟାପଡ଼ା ବ୍ଲକ, ପୋସ୍ତଳ ପଞ୍ଚାୟତ, ଆଦର୍ଶ ତୁଣ୍ଡା ଗ୍ରାମ। ବିଜେ କରିଛନ୍ତି ମହାପ୍ରଭୁ ଗତେଶ୍ୱର ମହାଦେବ, ଶ୍ରୀ ରାଧାକୃଷ୍ଣ ଜୀଉ, ରାଧା ମାଧବ, ଗ୍ରାମ ଦେବତୀ ମା ଚମ୍ପାଦେଇ ଏବଂ ବଟପୁଟବାସୀ ପୁରୁଷୋତ୍ତମ ସହିତ ତ୍ରିନାଥ ମନ୍ଦିର ଆଦି ମନ୍ଦିର ମାଳିନୀ ଗ୍ରାମ, ଯାହା ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକର ପରିବେଶକୁ ମୁଁ ଆପଣମାନଙ୍କୁ ନେଇଯାଉଛି ଆଜି ଦର୍ଶନ କରିବା ପାଇଁ। ହେଉଛନ୍ତି ଶ୍ରୀ ଗତେଶ୍ୱର ମହାଦେବ, ଯାହାଙ୍କର ମହାମହିମା ପ୍ରତ୍ୟେକ ଗ୍ରାମଠୁ ସହର ପର୍ଯ୍ୟନ୍ତ ଭଗବାନ ଏକ। ସୁତରାଂ ସମସ୍ତଙ୍କର ସ୍ଥାନ କାଳପାତ୍ର ଅନୁସାରେ ବିଭିନ୍ନ ପ୍ରକାର ମହିମା, ବିଭିନ୍ନ ପ୍ରକାର ମତବାଦ, ବିଭିନ୍ନ ପ୍ରକାର ବିଶ୍ୱାସ, ଶ୍ରଦ୍ଧା, ଭକ୍ତିର ନିଆରା ନିଆରା ପରମ୍ପରା ଦେଖିବାକୁ ମିଳେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖୁଛନ୍ତି, ହେଉଛନ୍ତି ତୁଣ୍ଡା ଗ୍ରାମ, ଯେଉଁ ଗତେଶ୍ୱର ମହାଦେବ, ଯାହାଙ୍କୁ ପ୍ରାଚୀନ ନାମରେ ଏ ପୁରୁଣା କାଳିଆ ଲୋକମାନେ ଏଠି ଜାଗାରେ କୁହନ୍ତି, ଚର୍ଚ୍ଚା କରନ୍ତି ଯେ ଖରାଖିଆ, ଯେଉଁଠି ଖରା ପଡ଼ୁଥିଲା। ପରବର୍ତ୍ତୀ ସମୟରେ ଏହାର ପରିବର୍ତ୍ତନ ହୁଏ। ଏହା ଏ ଗ୍ରାମରେ ଏକ ସ୍ୱତନ୍ତ୍ରତା ମଧ୍ୟ ଭାରତରେ କାହିଁକି, ଓଡ଼ିଶାରେ କାହିଁକି ଏ ପରମ୍ପରାରେ ରହିଛି, ଯାହାକି ଗୋଟିଏ ଗ୍ରାମ, ଦୁଇଟି ୱାର୍ଡ଼ ଏବଂ ଯେଉଁ ଗାଁରେ ଚଉରା ନାହିଁ ବା କହିଲେ ଏକଇ ଚଉରା, ଏକ ବ୍ରହ୍ମ ଏକ ଚଉରାକୁ ନେଇ, ଏକ ପରିବାର ସଂସ୍କୃତିକୁ ନେଇ ଏ ଗ୍ରାମର ସଂସ୍କାର ପରମ୍ପରା ଆପଣମାନଙ୍କର ପ୍ରତିପାଳିତ ହେଉଛି। ଯେଉଁ ଗାଁରେ ଚଉରାରେ ବିଜେ କରିଥିଲେ ଏ ଗାଁର ଜଣେ ପରମ ଭକ୍ତ, ଦୂର ଦୂରାନ୍ତ ଦେବୀ ନଦୀ ଅତିକ୍ରମ କରି ବର୍ଷା ଦିନରେ ପୂର୍ଣ୍ଣଗର୍ଭା ତଟିନୀ ପହଁରି ମଧ୍ୟ ଯାଆନ୍ତି। ହେଲେ ଯେତେବେଳେ ଶରୀର କ୍ଳାନ୍ତ ହୁଏ, ଶରୀର ବାର୍ଦ୍ଧକ୍ୟ ହୁଏ, ଆଉ ନଦୀ ପାରି ହେଇ ନପାରନ୍ତି, ଯେଉଁଦିନ ଠାକୁର ଗତନାଥଙ୍କୁ ଦର୍ଶନ ନ କରିବେ, ସେ ପର୍ଯ୍ୟନ୍ତ ଭକ୍ତ ଆହାର କରନ୍ତିନି। ଏଇ ସ୍ମୃତି, ଏଇ ଶ୍ରଦ୍ଧା, ଏଇ ଆପଣମାନଙ୍କର ଅଗାଧ ଭକ୍ତିକି ନେଇ ଭଗବାନ ବିହଳ ଗତେଶ୍ୱର ମହାଦେବ, ଗତନାଥ ମହାଦେବ କୁଆଡ଼େ ଜଣେ ଭକ୍ତଙ୍କର ଉପରେ ପ୍ରସନ୍ନତା ଲାଭ କରି ତା ପଛେ ପଛେ ଆସି ଚଉରାରେ ବିରାଜମାନ କରିଥିଲେ। କାଳକ୍ରମେ ବ୍ରାହ୍ମଣ ପରମ୍ପରା ସହିତ ଗ୍ରାମବାସୀ, ଅଞ୍ଚଳବାସୀ ଏବଂ କିଛି ବଦାନ ବ୍ୟକ୍ତିମାନଙ୍କର ଦାନ ଅବଦାନରେ ଏଇ ଜାଗାରେ ସ୍ୱତନ୍ତ୍ର ମନ୍ଦିର ମଧ୍ୟ ନିର୍ମାଣ ହୋଇଯାଏ। ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଆଦି ସମସ୍ତ